ବାପାଙ୍କର ଇଏ ବହୁତ ଭଲ ପାଇ ଦିଏ, ବାପାଙ୍କୁ ଆସିଲା ବେଳଠୁ କେୟାର ନଉଛି, ଏତେ ସାରା ଭଲ ପାଇ ଦଉଛି, ଆପଣ ବିଶ୍ୱାସ କରିବେନି। ଏଇଠି ଆଜ୍ଞା ଦେଖନ୍ତୁ ଟୁଙ୍ଗରିଙ୍କର ବୁଢା କମ୍ପ୍ଲିଟ ହେଇଯାଇଛି, ଦେଖିବା ଟୁଙ୍ଗରିଙ୍କୁ ବଞ୍ଚା ବଞ୍ଚା କହିଲେନି ଟୁଙ୍ଗୁରୀ। କିନ୍ତୁ ଟୁଙ୍ଗୁରୀକି ବଞ୍ଚିବା ପୂର୍ବରୁ ଗୋଟେ ଆମାଜିଂ ଟ୍ରେଡିଂ ପ୍ଲାଟଫର୍ମ ବିଷୟରେ କହିବି, ଯାହାର ନାଁ ହେଉଛି ବିନମ, ଯୋଉଟାକି ଆଣ୍ଡ୍ରଏଡ୍ ଏବଂ ଆପଲ୍ ଷ୍ଟୋର୍ରେ ଦୁଇ ଜାଗାରେ ଆଭେଲେବୁଲ୍ ଅଛି। ଏହି ଆପ୍ରେ ଆପଣ ଅଲଗା ଅଲଗା ଆସେଟ୍ସରେ ଟ୍ରେଡ୍ କରିପାରିବେ, ଯେମିତିକି ଫରେନ୍ କରେନ୍ସି ଲାଇକ୍ ୟୁଏସ୍ ଡଲାର ଏବଂ ୟୁରୋ। ଏଥିରେ ଆପଣଙ୍କୁ ଆସେଟ୍ ସିଲେକ୍ଟ କରିବାକୁ ପଡ଼ିବ, ଆଉ ଦେଖିବାକୁ ପଡ଼ିବ ଫୋରକାଷ୍ଟ ଭାଲ୍ୟୁ ଉପରକୁ ଯାଉଛି କି ତଳକୁ ଯାଉଛି। ଦେଖନ୍ତୁ ଆପଣଙ୍କୁ ମୁଁ ଦେଖେଇଦେଉଛି, ଦେଖନ୍ତୁ ଏଇଠି ମୁଁ ଲଗେଇଲି 700 ଟଙ୍କା, ଏଇଠି ଦେଖନ୍ତୁ ମୋ ଗ୍ରାଫ୍ ଉପରକୁ ଯାଉଛି କି ତଳକୁ ଯାଉଛି ଏଇଖିନା ଜାଣିପାରିବା। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ ମୋ ଗ୍ରାଫ୍ ଠିକ୍ ବାହାରିଛି, ଉପରକୁ ଯାଇଛି, ଆଉ ମୁଁ ୱିନ୍ କରିସାରିଛି। ୱିନ୍ କରିଥିବା ଏମାଉଣ୍ଟକୁ ଆପଣ ପେଟିଏମ୍ ଫୋନ୍ ପେ ୱିଡ୍ରଲ୍ କରିପାରିବେ ଆରାମସେ 24 ଘଣ୍ଟା ଭିତରେ। ଆଉ ମନେ ରଖନ୍ତୁ ଏଠି ବି ଆପଣଙ୍କୁ ଲସ୍ ହେଇପାରେ, ସେଥିପାଇଁ ଧ୍ୟାନ ଦେବେ। ଏଠି ଆପଣ ମିନିମମ୍ 350ରେ ଟ୍ରେଡ୍ କରିପାରିବେ, ଆଉ ଯଦି ମୋ ପ୍ରୋମୋ କୋଡ୍ ଆପଣ ୟୁଜ୍ କରୁଛନ୍ତି ତାହେଲେ 350ର 700 ମିଳିବ। ଡେରି କରିବା ପାଇଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଡାଉନଲୋଡ଼୍ କରିଦିଅନ୍ତୁ, ଆଉ ଡାଉନଲୋଡ଼୍ କଲା ମାତ୍ରେ 65,000 ନିଜ ଡେମୋ ଆକାଉଣ୍ଟରେ ମିଳିବ, ଯାଇକି ଖେଳନ୍ତୁ ଡାଉନଲୋଡ଼୍ କରନ୍ତୁ ବିନମ। ଏବେ ଆସନ୍ତୁ ଯିବା ଟୁଙ୍ଗୀରିକି ବଞ୍ଚିବା ପାଇଁ। ଟୁଙ୍ଗୁରି ପାଣିରେ ଟିକେ ଗ୍ଲୁକୋନ୍ ଡି ମିଶେଇକି ଆଣିଲ। ଓହ, ଲେବର କାମ କରି କରି ବଡିଟା ବସି ପଡ଼ିଲାଣି। ଓହ, କଣ ଖାଲି ପାଣି, ଗ୍ଲୁକୋନ୍ ଡି କାହିଁ? ଗ୍ଲୁକୋନ୍ ଡି କାଇଁ, ରେଡ୍ ବୁଲ୍ ଟିକେ ଆଣିକି ଦଉଛି ପିଉନା। ଘରେ ଟିକେ ରାଉଳ ଗୁଣ୍ଡି ଖାଇବା ପାଇଁ 5 ଟଙ୍କା ନାହିଁ, ସ୍ୱାମୀ ମୋର ମାଗୁଛନ୍ତି ଗ୍ଲୁକୋନ୍ ଡି। ମୁଁ ଜାଣିଛି ତୁ କଣ ଖୋଜୁଛୁ, ଲେବର କାମ କରିକି 250 ଟଙ୍କା ଆଣିଛି, ରଖ ତମ 250 ଟଙ୍କା, କାଚା ବାଦାମ କିଣିକି ଖାଇଦବ, ତମ ମୁଣ୍ଡରେ ଟିକେ ବୁଦ୍ଧି ହବ। ଯେତିକି କହୁଛି ସେତିକି କର, ଯୋଉ ଇନ୍ଦିରାବାସ ପାଇଁ 50,000 ଟଙ୍କା ଆସିଛି ସେଇ ପଇସାରେ ଗୋଟେ ଆଇଫୋନ୍ କିଣି ଆଣ। କେତେ କେତେ କେତେ, 50,000 ଟଙ୍କା ଆଇଫୋନ? ମାଇକିନା ତତେ ବୋଧେ ଉଡନ୍ତା ବଜ୍ରକାପ୍ତ କାମୁଡ଼ିଛି। ଶଳା ମଣିଷର ଦିନକୁ 250 ଟଙ୍କାର ମୁଣ୍ଡ, ଏ ମାଇକିନା କହୁଛି 50,000 ଟଙ୍କା ଆଇଫୋନ୍ କିଣିବ, ଦେଖିବ ଏଇନା ନାକୁ କେଞ୍ଚି ଦେମି, ବୁଦ୍ଧି ଉଦୟ ହେଇଯିବ। ତମେ କିଛି ବୁଝୁନ ବୋଧେ, ଶୁଣ ଆମର ଯୋଉ ପଡ଼ିଶା ଘର ଦୀପାରିନ୍ତୁ ନାହାନ୍ତି, ସେମାନେ କଣ ବ୍ଲଗ୍ ଚ୍ୟାନେଲ ଖୋଲିକି ଭିଡିଓ ଛାଡୁଛନ୍ତି, କଣ ଖାଇଲେ, କଣ ପିଇଲେ, କୋଉଠିକି ଗଲେ, ସେଇଥିରୁ ମାସକୁ 5,00,000 ଟଙ୍କା ଇନକମ୍ କରୁଛନ୍ତି। ଭୁବନେଶ୍ୱରରେ ଗୋଟେ ଫ୍ଲାଟ କିଣିଛନ୍ତି 30,00,000 ଟଙ୍କାରେ। କଣ ଗୋଟେ ଭାଇନା କାର କିଣିଛନ୍ତି, ଭାଇନା ଭାଇନା ନା ସୁରେଶ ଭାଇନା ଗଧି ଲୋ, ସେଟା ଭର୍ଣ୍ଣା। ହଁ ହଁ ସେଇଟା, ସେଇ କାର୍ଡଟା ହଉଛି 15,00,000 ଟଙ୍କା। ସିଏ ପା ମେଟ୍ରିକ ତମଠୁ 3 ମାର୍କ କମ ରଖିଥିଲା, ଆଉ ତମେ ଯେତେବେଳେ ସାଇକେଲ ଚଲେଇ ଯାଉଥିଲ ସିଏ ପୁରା ଚାଲି ଚାଲି ଯାଉଥିଲେ। ହଁ, ତା ସ୍ତ୍ରୀ ମୁହଁଟା ଅପ୍ସରୀ ଭଳିଆ, ତୋ ମୁହଁଟା ବା ବିରାଡ଼ି ଭଳିଆ। ନାଇଁ ରେ ବାପା, ଏଟା ମତେ ଲାଗୁଛି ସେରିଣୀଟା। ହଁ ହଁ, ତାପରେ କଣ ହେଲା? ଶୁଣ, ଆଜିଠୁ ଆମେ ତାଙ୍କ ଭଳିଆ ଭିଡିଓ କରିବା। ତମେ ଆଗେ ଗୋଟେ କାମ କର, ସେ ଲେବର କାମ ବନ୍ଦ କର, ମୋ ପେଷ୍ଟିଜ ପଳେଇ ଯାଉଛି। ବାଳରେ ବସିଛି କାଉ, ବାଳରେ ବସିଛି କାଉ, ଏ ମାଇକିନା ଯେମିତି କହୁଛି ନୀତା ଅମ୍ବାନୀ ତା ବୋଉ। ତମେ ଆଇଫୋନ୍ ଆଣିବ ନାହିଁ କହିଲ, ସେଇ ପଇସା ଯଦି ଆଇଫୋନ୍ ଆଣିବି ଇନ୍ଦିରାବାସ ଘର କେମିତି ହବ? ମାସକୁ ଯୋଉ ଭିଡିଓ କରିକି 5,00,000 ଟଙ୍କା ଆସିବନି ସେଇଥିରେ ଘର କରିବା। ମାଇକିନା ମତେ ଲାଗୁଛି ତୋ ପିଚାଟା ଯାଇକି ବାଁଶ ଅଗରେ ଲାଗିଲାଣି, ଏମିତି 5,00,000-10,00,000 ଫୋପାଡ଼ି ନଥାନ୍ତି। ତମେ ଫୋନ ଆଣିବ ନା ମୁଁ ମୋ ବାପଘରକୁ ପଳେଇବି। ହେ ଭଗବାନ, ଏତେ ଗଇତା ମାଇପଙ୍କୁ ଦେଖିକି ଏଟା ପାଗଳ ହେଇଗଲାଣି। ଆଚ୍ଛା, ତମେ ଭିଡିଓ କରିକି ପାରିବ ତ? ପାରିବି ମାନେ? ହଁ ହଁ, ସେଟା ତ ଜଣା ପଡୁଛି, ମାସ ଆରମ୍ଭରୁ 5,00,000-10,00,000 ହୋପାରିଲଣି। ହଉ ଠିକ ଅଛି, ମୁଁ ଫୋନ ଆଣୁଛି, କାଲିଠୁ ଯାଉନି, ଭଲସେ ଭିଡିଓ କରିବ ହେଲା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ମୁଁ ଟୁଙ୍ଗୁରୁ ଆପଣଙ୍କୁ ସ୍ୱାଗତ କରୁଛି ଟୁଙ୍ଗୁରୁ ଟୁଙ୍ଗୁରୀ ବ୍ଲଗ୍ସକୁ। ଆଜିଠୁ ଆଜ୍ଞା ମୁଁ ଲେବର କାମ ଛାଡ଼ିଦେଲି, ଟୁଙ୍ଗୁରୁ ଟୁଙ୍ଗୁରୀ ମିଶିକି ଆମେ ବ୍ଲଗ୍ସ କରିବୁ, ଆପଣମାନେ ସବୁ ଜାଣିପାରିବେ। ଆଜି ସକାଳୁ ଟୁଙ୍ଗୁରୀ ବହୁତ ରାଗିକି ଅଛନ୍ତି, ଦେଖିପାରୁଥିବେ ପଛପଟରେ ଖଡ଼ିକା କେମିତି ମାଡ଼ ହେଉଛି।
ସକାଳୁ ଚାରିଟା ଖଡ଼ିକା କଣା କରିସାରିଲେଣି। ତ ଆସନ୍ତୁ ଟୁଙ୍ଗୁରୁ କ'ଣ ରୋଷେଇ କରୁଛନ୍ତି ପଚାରି ବୁଝିବା। ଆଜ୍ଞା, ଟୁଙ୍ଗୁରି ଯେତେ ରାଗିଲେ ବି ରୋଷେଇଟା ବହୁତ ବଢ଼ିଆ କରନ୍ତି। ଚାଲନ୍ତୁ, ଏଇଠି ଟୁଙ୍ଗୁରି ଅଛନ୍ତି, ତାଙ୍କୁ ପଚାରି ବୁଝିବା ରୋଷେଇରେ କ'ଣ ହେଉଛି। ବାଳ ରେ ବାଇଆ ମନ ମିଛେ କାହି। ଟୁଙ୍ଗୁରି ଟୁଙ୍ଗୁରି ଲୋ, ଯେ ପଡ଼ିଶାର ଦୀପା ନାହିଁ ତା ବାପାକୁ ଡାକି ଦେଇଛି। ସେ ରିଣ୍ଟୁ କି ଭିଡ଼ିଓ କରିଦେଇଛି 1,000,000 ଭିୟୁ। ଗୋଟେ କାମ କରୁନୁ, ତୁ ତୋ ବାପାକୁ ଡାକେ, ତୋ ବାପାକୁ ଡାକି ଆମେ ଭିଡ଼ିଓ କରିବା, ଭାଇରାଲ ହେଇଯିବା। ଟୁଙ୍ଗୁରି ଆଲୋ, ଏ ଟୁଙ୍ଗୁରି, ତୋ ପାଇଁ ଆଣିଛି କିଲେ କୁନ୍ଦୁରି। କୁଆଡ଼େ ଗଲୁ ଲୋ? ବାପା ନେଲୁ, ତୋ ବୋଉ ଦେଇଛି ତୋ ପାଇଁ ବାଡ଼ି କୁନ୍ଦୁରି। ଆରେ ମା ଟୁଙ୍ଗୁରି, ମୋ ପାଇଁ ମାଉଁସ ଟିକେ ହେଇଛି ନା? ମାରିଦେଲେ ଲୋ, କି ଚିକେନ କଥା ପଚାରିଲି, ଟେକା ଆଡ଼େ ଖାଇବାକୁ ମିଳିଲା। ତୁ ଥାଉ, ମୋ ପାଇଁ ପଖାଳ କରିଦେବୁ, ଆଚାର ନଗେଇ ଖାଇଦେବି, ମୁଁ ପଳେଇବି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଟୁଙ୍ଗୁରୁ ଆପଣଙ୍କୁ ସ୍ୱାଗତ କରୁଛି ଟୁଙ୍ଗୁରୁ ଟୁଙ୍ଗୁରି ବ୍ଲଗ୍ସକୁ। ଦେଖନ୍ତୁ, ଏଇଠି ମୋ ଶ୍ୱଶୁର ଆସିଥିଲେ କୁନ୍ଦୁରି ନେଇକି, ଟୋଟାଲ ଗୋଟେ ଟେକା ମାଡ଼ ଖାଇକି ପଡ଼ିଛନ୍ତି। ମୁହଁଟା ଦେଖିବାକୁ ଯିବ ପୁରା ବାଜା ଆମ୍ବ ଭଳିଆ ହେଇଯାଇଛି। କୋଉ ଶୋଳାଟି ମୋ ଶ୍ୱଶୁରଙ୍କ ମୁହଁରେ ଟେକା ମାରିଲା ତାକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଦେଖିବାକୁ ଯିବ ବହୁତ ସାରା ରକ୍ତ ଝରୁଛି। ଟୁଙ୍ଗୁରି ଏଠି ଗଲେ, ଟୁଙ୍ଗୁରି ଏଠି ଗଲେ, ଟୁଙ୍ଗୁରି ଏଠି ଗଲେ। ଦେଖିବେ କିନା ଟୁଙ୍ଗୁରି କହିବେ ବାପାଙ୍କର କେତେ ରକ୍ତ ଝଡ଼ିଲା, ବାପାଙ୍କର କେତେ ରକ୍ତ ଝଡ଼ିଲା, ବାପାଙ୍କର ବାଖିଟା କଣ ହେଇଛି, 250 ରକ୍ତ ବୋହିଯାଇଛି, 250 ରକ୍ତ ବୋହିଯାଇଛି। ମାନେ ଆପଣ 250 ସବସ୍କ୍ରାଇବ କରନ୍ତୁ, ଲାଇକ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖନ୍ତୁ, ଆମେ ଦୁଇ ଜଣ ଯାଇକି ବାପାଙ୍କର ବହୁତ ମାତ୍ରାରେ ସେବା କରିମୁ। ଆସ ଆସ ଆସ, ବାପାଙ୍କ ନାକଦଣ୍ଡି ଫାଟିଯାଇଛି, ବାପା କାଟୁଛି। ବାପାଙ୍କ ଆଟା କୋଉ ଟାଇପ୍ର ଆ? ଆପଣ କମେଣ୍ଟ ସେକ୍ସନରେ ବହୁତ ମାତ୍ରାରେ କମେଣ୍ଟ କରନ୍ତୁ। ଆଚ୍ଛା, ଟୁଙ୍ଗୁରି କଣ କହିବ? ଘୋଡ଼ା ମୁଁ ମୋ ବାପାର ଏଭଳିଆ ଅବସ୍ଥା କରିଛି, ସେ ବାଡ଼ି ଖିଆପରେ ଟ୍ରକ୍ ଚଳିଯାଉ। ଛାଡ଼ ସେ କଥା ଛାଡ଼, ଚାଲନ୍ତୁ ଆମେ ବାପାଙ୍କ ସେବା କରିବା। ବାପାଙ୍କ ଆଟା କୋଉ ଟାଇପ୍ର ଆ? କମେଣ୍ଟରେ ଜଣାନ୍ତୁ। ରୁହମ, ଆଜି ମୁଁ ଦେଖିଛି ରିଣ୍ଟୁ ତା ବାପାକୁ ନେଇକି ପଣସ ତୋଳଉଛି, ଆଉ ସେ ଭିଡିଓରେ 2,000,000 ଭିୟୁ। ତମେ ବାପାଙ୍କୁ ନେଇକି ଯାଅ, ବାପାଙ୍କ ପଣସ ଗଛରେ ଚଢେଇ ଦବ। ନମସ୍କାର, ମୁଁ ଟୁଙ୍ଗୁରି ଆପଣମାନଙ୍କୁ ସ୍ୱାଗତ କରୁଛି ଟୁଙ୍ଗୁରୁ ଟୁଙ୍ଗୁରି ବ୍ଲଗ୍‌କୁ। ଦେଖନ୍ତୁ, ଏବେ ମୋ ବାପା ପଣସ ତୋଳିବା ପାଇଁ ଯାଉଛନ୍ତି, ତାଙ୍କର ବହୁତ ଇଚ୍ଛା ଅଛି ପଣସ ତୋଳିବା ପାଇଁ। ଯାଉଛନ୍ତି, ଦେଖନ୍ତୁ। ଦେଖନ୍ତୁ, ବାପା ଏବେ ପଣସ ଗଛ ଚଢ଼ୁଛନ୍ତି ଏବଂ ତାଙ୍କର ଚଢ଼ିବା ଷ୍ଟାର୍ଟ ହେଇଗଲାଣି, ସେ ଏବେ ପଣସ ତୋଳିକି ଆଣିବେ। ଦେଖନ୍ତୁ ଆଜ୍ଞା, ଏଇଖିନା ବାପା ପଣସ ତୋଳିବାକୁ ଯାଉଛନ୍ତି। ଓ ହୋ, ବାପା ଚଢି ପିନ୍ଦ, ତମ ପଣସ ଝୁଲୁଛି। ଦେଖିଦେଉଛନ୍ତି ବାପା କେମିତି ଝଲଝଲଉଛନ୍ତି, ବାପାଙ୍କର ଇଏ ବହୁତ ଭଲ ପାଇବା ଦିଏ, ବାପାଙ୍କୁ ଆସିଲା ବେଳଠୁ କେୟାର ନଉଛି, ଏତେ ସାରା ଭଲ ପାଇବା ଦଉଛି, ଆପଣ ବିଶ୍ୱାସ କରିବେନି। ଟୁଙ୍ଗୁରି, ମତେ ଲାଗୁଛି ଆମେ ୟୁଟ୍ୟୁବ ଚ୍ୟାନେଲ ଆଉ ଉଧେଇ ପାରିବାନି। ମଣିଷ କଷ୍ଟେ ମଷ୍ଟେ 200 ସବସ୍କ୍ରାଇବର କରିଥିଲା, ତମେ କଣ ଗୋଟେ ବାଳ ଶବ୍ଦ ବ୍ୟବହାର କରିଦେଲ, 3 ଅନସବସ୍କ୍ରାଇବ କରିଦେଲେ। ଲୋ, ମୋ ପାଖରେ ଗୋଟେ ଆଇଡିଆ ଅଛି, ବାପାଙ୍କୁ ନେଇକି 2 ଭିଡିଓ କଲେଣି, ଭିୟୁ କେତେ? 20। ଯଦି ଏଇଖିନା ବାପାଙ୍କୁ ରୋଷେଇ ଘରେ ନେଇକି ନିଆଁ ଲଗେଇକି ମାରିଦବା, 2,000,000 ଭିୟୁ ପଳେଇବ।
ଯାଉଛ କୁଆଡେ? ଆରେ କାଇଁ ଏ ବୁଢା ଲୋକଟାକୁ ହଇରାଣ କରୁଛ? ମୋ ପଣସ ଫଟେଇ ଛାଡ଼ିଲଣି, ଖାଲି ମଞ୍ଜି କାଢିବା ବାକି ଅଛି। ଗୋଟେ ଗୋଡ଼ ଜମପୁରରେ, ଆଉ ଗୋଟେ ଗୋଡ଼ ଏଠି। ଏତେ ଯଦି ଭିଡିଓରେ ଭାଇରାଲ ହବାର ଅଛି ହେଲେ ଆମ ଗାଁର ଗୋଟେ ଟୋକା ଅଛି, ସିଏ ଗୁଲୁଆ ବଣ୍ଟି ସମସ୍ତଙ୍କ ସହିତ ଭିଡିଓ କରିଛି। ତାକୁ ମୁଁ ଡାକି ଦେଉଛି, ସେ ତମମାନଙ୍କୁ କହିଦେବ। ହେଲେ ଗୋଟେ କଣ୍ଡିସନ, ତା ପାଖରେ ଗୋଟେ ତୋତା ଅଛି, ସେ ତୋତା ଭିତରେ ଦଶ ଟଙ୍କା ଗଳେଇଲେ ସେ ପଦେ କହିବ, କାହିଁକି ନା ତାର ପଦେ କଥା ହେଉଛି ଦଶ ଟଙ୍କା। ଆଚ୍ଛା ଭାଇନା, ଆପଣ ତ ଗୋଟେ ଏତେ ବଡ ୟୁଟ୍ୟୁବର, ଆମକୁ ଟିକେ କହୁନାହାନ୍ତି ଆମେ କେମିତି ଭାଇରାଲ ହବୁ? ଓହୋ, ତମେ କେତେ ବଡ ମା! ଓହୋ ମା, ସେ କମ୍ପିରେ ବା ଦଶ ଟଙ୍କା ଗଳେଇଲେ ସେ ପଦେ କହିବ। ମାଡୁଆ ଲୋକଟି ହୋ, ଘରକୁ ଅତି ଯାଇଛନ୍ତି, ସର୍ବତ ଦବ ନା ନାହିଁ? ଭାଇନା ସେତିକି ପିଅନ୍ତୁ। ଆଚ୍ଛା ଭାଇନା, କହିଲେ ଏବେ ଆମେ ଯୋଉ ବ୍ଲଗ୍ସ କରୁଛୁ କେମିତି ଭାଇରାଲ ହବୁ? ହବ ଆରେ କୁମ୍ପିରେ ଗଳେଇ ଦେ। ଦେଖନ୍ତୁ, ଆପଣ ଯଦି ୟୁଟ୍ୟୁବ୍ ବ୍ଲଗ୍ସରୁ ଭାଇରାଲ ହବାର ଅଛି ତାହେଲେ ସବୁଠାରୁ ଛୋଟ କଥାକୁ ବଡ କରି ଦେଖେଇବେ। ତାପରେ ଦେଖନ୍ତୁ, ପ୍ରତିଦିନ ୟୁଟ୍ୟୁବ୍ରେ ଅପଡେଟ୍ ରହିବେ, ନୂଆ ନୂଆ ଭିଡିଓ ବି ଛାଡ଼ିବେ, ଆଉ ଅଧିକ ଯେ ଜାଣିବାକୁ ଚାହୁଁଛନ୍ତି ମତେ କଲ୍ କରିବେ, ପଦେକୁ ଦଶ ଟଙ୍କା। ଆଚ୍ଛା ଭାଇନା, ଆପଣ ତ ଏତେ ବଢିଆ ଟ୍ରିକ୍ ଦଉଛନ୍ତି, ଆପଣଙ୍କର କେତେଟା ସବସ୍କ୍ରାଇବର ଟିକେ କହିଲେ? ମୋ ବା, ଆଉ ତାକୁ ପଇସା ଦିଅ ନା, ସଠିକ୍ ଫାଇନାଲ ଭାଷା କହିବ। ମୋର ବା 12 ସବସ୍କ୍ରାଇବର। କଣ କହିଲୁ ଜଗଣି ଖିଆ, ତୋର 12 ସବସ୍କ୍ରାଇବର? ଆରେ ତୋଠୁ ପରେ ଆମର ଅଧିକା, ମାରବି ତାକୁ। କାଲି ଦୀପା ପିଣ୍ଟୁ ପୁରୀ ସମୁଦ୍ର କୂଳରେ ଗାଧୋଉଥିଲେ, ସେ ଭିଡିଓରେ 2 million ଭିୟୁ। ଗୋଟେ କାମ କରିବା, ତମେ ମୁଁ ଆମ ଗାଁ ନଈରେ ଗାଧେଇବା, ଆଉ ତମେ ସେ ମିଛ ନାଁରେ ଉଭୁଟୁବୁ ଉଭୁଟୁବୁ ହବ, ତାପରେ ଦେଖିବ ଭିଡିଓ କେତେ ଭାଇରାଲ ହଉଛି। ହ୍ୟାଲୋ, ହାଇ, ନମସ୍କାର, ମୁଁ ଟୁଙ୍ଗରି ଆପଣମାନଙ୍କୁ ସ୍ୱାଗତ କରୁଛି ଟୁଙ୍ଗୁରୁ ଟୁଙ୍ଗୁରୀ ବ୍ଲଗ୍ସକୁ। ଆଜି ଆମେ ନଈକୁ ଗାଧେଇବା ପାଇଁ ଯାଉଛେ ଏବଂ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିବେ ମୁଁ କିଭଳି ଭାବରେ ଟିପିଟିପି ବର୍ଷା ପାଣି ଭଳିଆ ଭିଜି ଗାଧେଇକି ଆପଣମାନେ ବହୁତ ଉପଭୋଗ କରିବେ। ଏହି ଭିଡିଓ ପାଇଁ ଆମକୁ 10,000 ଲାଇକ୍ ଦରକାର, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି 10,000 ଲାଇକ୍ କରିବେ ତାହେଲେ ଆମେ ଆମ ଲଭ୍ ଷ୍ଟୋରୀ part 55 ଆଣିବୁ। ଏଇ ନା କ'ଣ କହୁଛ? ଆରେ କୁଆଡ଼େ ଗଲ? ମୁଁ ଆଇଟି ଅଜାତ ଲାଗିନା, ତା ସ୍ୱାମୀ ମରିଗଲାଣି, ଜଣାପଡ଼ୁନି, ଏମିତି କଦଳୀ ବ୍ଲକ୍ସ କରୁଛୁ, ଉଠା ମତେ। ଆଜ୍ଞା, ଆମେ ପହଞ୍ଚିଗଲୁ ଏଇକିନା ନଈ କୂଳରେ, ଟୁଙ୍ଗୁରି ବି ସୋରିସ୍ତଲ ମାରିକି ଅପେକ୍ଷା କରିଛନ୍ତି ଗାଧେଇବା ପାଇଁ, ମୁଁ ବି ଅପେକ୍ଷା କରିଛି। ଆଜ୍ଞା ଆପଣ ଦେଖିବେ ଟୁଙ୍ଗୁରୀ ଭିତରକୁ ଯାଅ, ଦେଖନ୍ତୁ ଟୁଙ୍ଗୁରୀ କେମିତି ଗାଧେଇବେ, ମୁଁ ବି ଗାଧେଇବି, ଆମ ସହିତ ବନି ରୁହନ୍ତୁ, ଲାଇକ୍ ଟିକେ କରିଦିଅନ୍ତୁ। ଦେଖିପାରୁଥିବେ ଏଇଠି ଟୁଙ୍ଗୁରୀ ଗାଧୋଉଛନ୍ତି, ଲଭ୍ ଷ୍ଟୋରୀ part 55 ଆସିବ ଏଇ ଭିଡିଓକୁ ଯଦି 10,000 ଲାଇକ୍ କରିଛନ୍ତି ନା କ'ଣ ଟୁଙ୍ଗୁରୀ? ଗାଧେ ପଡ଼ ଗାଧେ ପଡ଼ ଏବେ ଦେଖନ୍ତୁ ଟୁଙ୍ଗୁରୀ ଏଇନା ଗୋଟେ ବୁଡ଼ ମାରିବେ, ଦେଖିବା ଟୁଙ୍ଗୁରୀ ଯିବା ବୁଡ଼ ମାରିବା, 1, 2, 3 ରେଡି ଷ୍ଟାର୍ଟ। ଏଇଠି ଆଜ୍ଞା ଦେଖନ୍ତୁ ଟୁଙ୍ଗୁରୀଙ୍କର ବୁଡ଼ା କମ୍ପ୍ଲିଟ୍ ହେଇଯାଇଛି, ଦେଖିବା ଟୁଙ୍ଗୁରୀଙ୍କୁ ପାଣିରେ ବୁଡ଼ିଲା। ମୋ ସ୍ତ୍ରୀ ବୁଡ଼ିଥିଲା,
ବାହାରିଲା କଣ ଗୋଟେ ଡାମରା କାଉ। ଆଚ୍ଛା କାଉ ଦାଇ, ମୋ ସ୍ତ୍ରୀ ଟିକେ ବୁଢି ଥିଲା, ଦେଖିଛ କି? ଆରେ ମୁଁ ବା ତମ ସ୍ତ୍ରୀ। ନିରୁପମା ମେକଅପ। ଏଇ ଶୁଣିଲ, ଏବେ ଠିକ ମୋ ଭିଡିଓ ଅନ୍ କରୁଛି, ତମେ ପାଣିରେ ବୁଡ଼ି ଯାଅ, ଯେତେ ବୁଡ଼ିବ ସେତେ ଲାଇକ୍ ଆସିବ, ସେତେ ସବସ୍କ୍ରାଇବ୍ କରିବେ। ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ମୋ ସ୍ତ୍ରୀ ଏଖିଆ ଗଣ୍ଡ ମୁଣ୍ଡକୁ ଯାଉଛନ୍ତି, ଦେଖିବା ସ୍ତ୍ରୀ କୋଉ ଟାଇପ୍ର ଉବୁଟୁବୁ ହେଉଛନ୍ତି, ଗାଧୋଉଛନ୍ତି। ଦେଖନ୍ତୁ ଏଠି ଯଦି ସ୍ତ୍ରୀ ଯଦି ପାଣିରେ ଗାଧାନ୍ତି ତାହେଲେ କୁର୍ମି ଦୋଷ କଟିଯାଏ, ଆଉ ଯଦି ମରିଯାଆନ୍ତି ବି ସ୍ୱାମୀଙ୍କ ପାଇଁ କିଛି ରିସ୍କ ନାହିଁ। ଓ ମାଇ ଗଡ୍, ଏଠି ଦେଖନ୍ତୁ ଟୁଙ୍ଗୁରୀ ବୁଡ଼ି ଯାଉଛନ୍ତି। ହଁ ମୁଁ ବଞ୍ଚୁଛି ଟୁଙ୍ଗୁରୀ। ଦେଖନ୍ତୁ ଆପଣ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଟୁଙ୍ଗୁରୀ ଯଦି ବଞ୍ଚିବାକୁ ଚାହୁଁଛନ୍ତି ଆପଣ ବହୁତ ମାତ୍ରାରେ ସେୟାର କରନ୍ତୁ, ମୁଁ ଟୁଙ୍ଗୁରୀକି ବଞ୍ଚାଇ ପାରିବି। ଟୁଙ୍ଗୁରୀ ଏହି ମୁଁ ପହଞ୍ଚିଗଲି, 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 ବଞ୍ଚା ଟୁଙ୍ଗୁରୀ କହୁଛନ୍ତି, ବଞ୍ଚା। ବଞ୍ଚିବା ପୂର୍ବରୁ ଆପଣଙ୍କୁ ଟିକେ ବିନମ ବିଷୟରେ କହିବି, ବିନମ ହେଉଛି ବଢ଼ିଆ ଆପ୍ଲିକେସନ। ଦେଖନ୍ତୁ ଆପଣଙ୍କୁ ମୁଁ ଏକ୍ସାମ୍ପଲ୍ ଦେଇକି ଦେଖେଇ ଦେଉଛି। ଦେଖନ୍ତୁ ଏଇଠି ମୁଁ ଲଗେଇଲି 700 ଟଙ୍କା, ଏଇଠି ଦେଖନ୍ତୁ ମୋ ଗ୍ରାଫ ଉପରକୁ ଯାଉଛି, ତଳକୁ ଯାଉଛି, ଏଇଖିନା ଜାଣିପାରିବା। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ ମୋ ଗ୍ରାଫ ଠିକ୍ ବାହାରିଛି, ଉପରକୁ ଯାଇଛି, ଆଉ ମୁଁ ୱିନ୍ କରିସାରିଛି। ତ ଡେରି କ'ଣ ପାଇଁ କ'ଣ ତା ବୁଡ଼ିବାକୁ? ନା ନା, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଡାଉନଲୋଡ୍ କରିଦିଅନ୍ତୁ ବିନମ, ଯେଉଁଥିରେ କି ଆପଣ ପାଇବେ 65,000 ମୋ ଆକାଉଣ୍ଟରେ। ଯାଆନ୍ତୁ ଖେଳନ୍ତୁ ବିନମ ବିନମ। ଏବେ ଆସନ୍ତୁ ଯିବା ଟୁଙ୍ଗୁରୀକି ବଞ୍ଚିବା ପାଇଁ। ଟୁଙ୍ଗୁରୀ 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 ଟୁଙ୍ଗୁରୀ। ଟୁଙ୍ଗୁରୀ ତ ଠିକ ଅଛ ନା? ଉଠ ଉଠ ଟୁଙ୍ଗୁରୀ, ଉଠ ଉଠ, ଠିକ ଅଛ ନା ଟୁଙ୍ଗୁରୀ? ଥାଉ ତୋ ସ୍ୱାମୀ ପଣିଆ, ମୋ ଝିଅକୁ ୟୁଟ୍ୟୁବରେ ଉଡ଼େଇବୁ କହିକି ପାଣିରେ ବୁଡ଼େଇ ସାରିଲୁଣି। ଆମେ ତ ବାପା ଗରିବ ଗରିବା ଲୋକ, ଦିନେ ନ ଖଟିଲେ ଘରେ ଚୁଲି ଜଳିବନି। କିଏ 5 ଲକ୍ଷର କାର୍ ଆଣିଲା, କିଏ 10 ଲକ୍ଷର କୋଠା ବାଡ଼େଇଲା, ଆମକୁ ସେଥିରୁ କ'ଣ ମିଳିବ ବାବା? ତମର ପ୍ରଥମ ଭୁଲ ହେଉଛି ପରକୁ ଦେଖିକି ଈର୍ଷା କଲ, ତାକୁ ଦେଖିକି ତମେ ତାରି ଭଳିଆ ଭିଡ଼ିଓ କଲ। ଯଦି ଏମିତି ଦେଖା ଦେଖି ହେଇକି ସମସ୍ତେ ଭିଡ଼ିଓ ବନେଇ ଦିଅନ୍ତେ ତାହେଲେ ଓଡ଼ିଶାରେ କେହି ଗରିବ ରୁହନ୍ତେ ନାହିଁ ରେ ମା। ତୁ ଏ ଭିଡ଼ିଓ ପାଇଁ ନିଜର ଲେବର କାମକୁ ଛାଡ଼ି ସାରିଲୁଣି, ଏତିକି ମନେ ରଖିଥାରେ ବାବା। ଯେଉଁ କାମ ପାଇଁ ନିଜର ପରିବାର ଚଳୁଥିବ ସେ କାମକୁ କେବେ ବି ଛୋଟ ଭାବିବୁନି ବାବାରେ। ଯଦି ପରିଶ୍ରମ କରିବୁ ତାହେଲେ ଲେବରରୁ ରାଜମିସ୍ତ୍ରୀ ହେଇପାରିବୁ। ଆପଣ ଠିକ୍ କହିଛନ୍ତି ବାପା, ଆଜିଠୁ ମୁଁ ପୁଣି ସେ ଲେବର କାମ କରିବି, ତା ଦେହରେ ବଡ଼ କରିକି ଦେଖେଇବି। ଚାଲ ଚାଲ ଟୁଙ୍ଗୁରୀ, ତମେ ଆଗ ଚାଲ। ବାପା ମୁଁ କ'ଣ କହୁଥିଲି କି, ଆଜି ଗୋଟେ ଯେଉଁ ଭିଡ଼ିଓ କରିଥିଲି ଭିଡ଼ିଓଟା କମ୍ପ୍ଲିଟ୍ ହେଲାନି, ୟା ଦେହରେ ଗୋଟେ ଆଡ୍ ଥିଲା, ଆଡ୍ ବାଲା ପଇସା ଦେବେ ନ ଦେବେ? ଏତେ ଗାଳି ଶୁଣିଲା ପରେ ଛାତିଟା ମୋର ବାପା ବୁଢ଼ା ବୁଢ଼ା ଗୋଟେ ଭିଡ଼ିଓ ଖାଲି କରିଦିଏ ସରିଯିବ। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ବାପା ଏଇନା ଉପୁଟୁ ବୋଲୁଛନ୍ତି, ବାପା ଲାଇକ୍ କମେଣ୍ଟ ସେୟାର କରିଦିଅ, ନହେଲେ ପାଣିରେ କୁମ୍ଭୀର ଅଛି। ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କର।